ଫରେଷ୍ଟ୍ରି ଫରେଷ୍ଟ୍ରି କଲେଜରେ ପଢୁଛ କାଇଁ ଜୋତା ସଫା କରିବା ପାଇଁ ଜୋତା ସଫା କରୁଛି କିଏ ଜୋତା ସଫା କରୁଛି କିଏ ଜୋତା ସଫା କରୁଛି କିଏ ଫରେଷ୍ଟ୍ରିରେ ଯଦି ଚାକିରି ନାହିଁ ଫରେଷ୍ଟ୍ରିରେ ଯଦି ଚାକିରି ନାହିଁ ଆମର ଯେଉଁ ଷ୍ଟେଟ୍ ଫରେଷ୍ଟ ସର୍ଭିସ୍ ଗୁଡ଼ା ରହୁଛି ଯେମିତିକି ରେଞ୍ଜର ହେଲା କି ଏସିଏଫ୍ ହେଲା ମିନିମମ୍ କ୍ୱାଲିଫିକେସନ୍ ବିଏସ୍ସି ଫରେଷ୍ଟ୍ରି ରହୁ ଆମେ 4 ବର୍ଷ କଷ୍ଟ କରିକି ପାଠ ପଢ଼ୁଛୁ ଜଙ୍ଗଲରେ ପ୍ରାକ୍ଟିକାଲ ପାଇଁ ବୁଲୁଛୁ 3 ମାସ ଫାୱେ ଯାଉଛୁ ସେଠି ଆମର ପ୍ରାକ୍ଟିକାଲ ନଲେଜ୍ ବଢ଼ୁଛି ହେଲେ 4 ବର୍ଷ ପରେ ଚାକିରି ନାଁରେ କିଛି ନାହିଁ ତାହେଲେ ଆମେ ଏତେ ଟଙ୍କା ଖର୍ଚ୍ଚ କରିକି 4 ବର୍ଷ ଏଠି କାହିଁ ପଢ଼ିବୁ ଯଦି ଆମେ 4 ବର୍ଷ ପ୍ରଫେସନାଲ୍ କୋର୍ସ କରିସାରିଲା ପରେ ଆମ ଷ୍ଟାଣ୍ଡାର୍ଡ଼ଟା ଇକ୍ୱାଲ୍ ହୋଇଯାଉଛି ନର୍ମାଲ୍ ଗ୍ରାଜୁଏଟ୍ ସହିତ ଆମର ତାହେଲେ 4 ବର୍ଷ ପାଠ ପଢ଼ିବାରେ ଭ୍ୟାଲୁ କ'ଣ ପ୍ରଫେସନାଲ୍ କୋର୍ସ ମାନେ ହେଉଛି ଚାକିରି ତମେ ସେଇ ପ୍ରଫେସନରେ ଚାକିରି ପାଇବ ହେଲେ ଆମକୁ ସେଇଟା ମିଳୁନି ଆମେ 4 ବର୍ଷ ଏଠି କଷ୍ଟ କରିକି ପାଠ ପଢ଼ିବୁ ତାପରେ ବ୍ୟାଙ୍କିଂ ରେଲୱେ ଏସ୍ଏସ୍ସି ପାଇଁ ପ୍ରିପେୟାର କରିବୁ କ'ଣ ପାଇଁ ତାହେଲେ ଆମେ ଏଠି ପଢ଼ିବାର ମୂଲ୍ୟ କ'ଣ ଆମେ ଏଣ୍ଟ୍ରାନ୍ସ ଦେଇକି ଫରେଷ୍ଟ୍ରିରେ କାହିଁକି ପଢ଼ିବୁ ଯଦି ଆମେ 4 ବର୍ଷ ପରେ ବ୍ୟାଙ୍କିଂ ପାଇଁ ପ୍ରିପେୟାର କରୁଛୁ ଏଠି ତାହେଲେ କାହିଁକି ପଢ଼ିବୁ ତ ଯେପର୍ଯ୍ୟନ୍ତ ଆମର ଦାବି ସରକାର ନ ମାନିଛି ଆମେ ଏଠୁ ଉଠିବୁ ନାହିଁ ଆମ ହକ୍ ପାଇଁ ଆମେ ସେ ପର୍ଯ୍ୟନ୍ତ ଲଢ଼ିବୁ ଆଉ ସେ ପର୍ଯ୍ୟନ୍ତ ଏଠି ବସିକି ରହିବୁ ମୋର ଦାବି ଏଇଟା ଯେ ଯେଉଁ ଆମର ଷ୍ଟେଟ୍ ଫରେଷ୍ଟ ସର୍ଭିସ୍ ଅଣ୍ଡର୍ରେ ଯେଉଁ ଜବ୍ ଆସୁଛି ଯେମିତି ଏସ୍ସିଏଫ୍ ହଉ କି ଫରେଷ୍ଟ ରେଞ୍ଜ ଅଫିସର୍ ହଉ ସେଇଟା ମାନେ ମିନିମମ୍ କ୍ୱାଲିଫିକେସନ୍ ଯେମିତି ବିଏସ୍ସି ଫରେଷ୍ଟ୍ରି ହେବା କଥା କାହିଁକିନା ଯେଉଁ ଆମର ଅନ୍ୟ ଗ୍ରାଜୁଏଟ୍ ପିଲା ରହୁଛନ୍ତି ସେମାନେ ମାନେ ଅନ୍ସ୍କିଲ୍ ଟାଇପ୍ର ହେଇଯାଉଛନ୍ତି ଆମେ ଏଇ ଫରେଷ୍ଟ୍ରି ବିଷୟରେ 4 ବର୍ଷ ଗ୍ରାଜୁଏସନ୍ ପଢ଼ୁଛୁ ବିଭିନ୍ନ ପ୍ରକାର ମାନେ ଫିଲ୍ଡ ପ୍ରାକ୍ଟିକାଲ୍ ହେଉଛି 3 ମାସ ଫାୱେ ରହୁଛି ଆମର ମାନେ ଏଇ ଫରେଷ୍ଟ୍ରି ଉପରେ ଆମର ନଲେଜ୍ ବହୁତ ମାନେ ରହିଯାଉଛି ଅଛି କିନ୍ତୁ ତଥାପି ଆମକୁ ମାନେ ସେଇ ଚାନ୍ସ ମିଳୁନି ଜବ୍ ମାନେ ଜବ୍ ନାହିଁ ଆଉ ଜବ୍ ଯେଉଁଟା ଅଛି ସେଇଥିରେ ବି ବାହାର ପିଲା ପଶିଯାଉଛନ୍ତି ସେଇଟା ଆମର ମେନ୍ ଦାବି ଏଇଟା କି ଯେଉଁଟା ମାନେ ଷ୍ଟେଟ୍ ଫରେଷ୍ଟ ସର୍ଭିସ୍ରେ ମିନିମମ୍ କ୍ୱାଲିଫିକେସନ୍ ଯେଉଁ ବିଏସ୍ସି ଫରେଷ୍ଟ୍ରି ରହୁ ଆମେ ଏଠି 4 ଦିନ ହେଲାଣି ମ୍ୟାଡ଼ାମ୍ ଦିନ ରାତି 24 ଘଣ୍ଟା ବସିଛୁ କିନ୍ତୁ ଆମର ଦାବି ଶୁଣିବାକୁ କେହି କର୍ତ୍ତୃପକ୍ଷ ତାଙ୍କ ଆଡ଼ୁ ଆସିନାହାନ୍ତି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆମ ଭିସି ଏପର୍ଯ୍ୟନ୍ତ ଆମକୁ ଭେଟ ବି ହେଇନାହାନ୍ତି ତୁମର ଅସୁବିଧା କେହି ବୁଝିବାକୁ ନାରାଜ ଟୋଟାଲ୍ ନାରାଜ ଆମେ 4 ଦିନ ହେଲାଣି ଏଠି ପିଲାମାନଙ୍କୁ ଦେଖୁଥିବେ ସମସ୍ତେ ବସି ରହିଛୁ ଆମେ ମ୍ୟାଡ଼ାମ୍ 4th ଇୟର୍ରେ 3 ମାସ ଫାୱେ ଯାଉଛୁ ଏକ୍ସଟର୍ନାଲ୍ ଟୁର୍ ଯାଉଛୁ ପ୍ରାକ୍ଟିକାଲ୍ ନଲେଜ୍ କରୁଛୁ ମାନେ 4 ବର୍ଷ PG 2 ବର୍ଷ 6 ବର୍ଷ ପରେ ବି ଆମ ପାଇଁ କିଛି ଚାକିରି ତାମାନେ ରହୁନାହିଁ ଟୋଟାଲ୍ ରହୁନାହିଁ ତ ଆମର ଏଠି ଦାବି କରୁଛୁ ଯେ ଯେଉଁ ଷ୍ଟେଟ୍ ଫରେଷ୍ଟ ସର୍ଭିସ୍ ରହିଛି ରେଞ୍ଜର୍ ଏସିବେ ତା'ର ମିନିମମ୍ କ୍ୱାଲିଫିକେସନ୍ଟା ବିଏସ୍ସି ଫରେଷ୍ଟ୍ରି ରଖାଯାଉ